Hello everyone, good morning. ଆଜି ଅଁଳା ନବମୀରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଭୋର 5ଟାରୁ ଆଜି ଉଠିକି ଘରର ବାସି କାମ ସାରି ଫୁଲ ତୋଳିକି ଆଣିଛି ଆଉ ଆସିକି ଏଠି ଚଉରା ଲିପୁଛି। ଚଉରା ଲିପିବା ପୂର୍ବରୁ ଅଁଳା ଗଛ ମୂଳ ଲିପି ସାରିଛି। ଯେଉଁଦିନ ଓଷା ପର୍ବ ଥାଏ, ସେଦିନ ରାତିରେ ନିଦ ହୁଏନି, କେମିତି ସକାଳୁ ଉଠିଲେ ଠାକୁରଙ୍କ କାମରେ ଲାଗିବାକୁ। ମୁଁ ଏଠୁ ତାପରେ ଚଉରା ଲିପି ସାରିକି ମୋ ଛୋଟ ସ୍କୁଲ ଯିବ, ତାକୁ ବାହାର କରୁଛି, ସ୍କୁଲ ପାଇଁ ରେଡ଼ି କରିଦେଉଛି। ତା ପୂର୍ବରୁ ମୁଁ ଗାଧେଇ ସାରିଛି। ସ୍କୁଲ ଛୋଟକୁ ସ୍କୁଲ ବାହାର କରିସାରିଲା ପରେ ମୁଁ ମୋର ସବୁ କାମ କରିବି, ସେଥିପାଇଁ ତା ଆଗୁଆ ମୁଁ ଗାଧେଇ ପଡ଼ିଥିଲି। ତାପରେ ଛୋଟ ସ୍କୁଲ ପଳେଇଲା। ସ୍କୁଲ ପଳେଇଲା ପରେ ମୁଁ ମୋର ମୋର ଡ୍ରେସ୍ ଚେଞ୍ଜ କରିକି ଗଲି ଠାକୁର ପୂଜା କରିବାକୁ। ସେଠି ଦେଖନ୍ତୁ, ମୁଁ ଠାକୁର ପୂଜା କରି ଅଲରେଡ଼ି କରିଦେଇକି ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେଲି। ଠାକୁର ପୂଜା ପରେ ମୁଁ ଆସିଲି ଚଉରା ମୂଳେ ମୁରୁଜ ପକାଇବାକୁ। ମୁରୁଜ ପକାଇବାକୁ ଟିକେ ଟାଇମ୍ ଲାଗିଥିବ, ସେଥିପାଇଁ ମୁଁ ଆଗ ପୂଜା କାମ ସାରିକି ତାପରେ ଆସିଲି ମୁରୁଜ ପକାଇବାକୁ। ମୋତେ କିଛି ବେଶୀ ଭଲ ମୁରୁଜ କରି ଆସିନି। ଯାହା ଯେମିତି ପାଏ ଟିକେ କରିଦେଇବି, କରିଦିଏ। ଆଉ ଆଉ ଯଦି ମୁରୁଜ ପସନ୍ଦ ଆସିବ, କିଛି ଖରାପ କମେଣ୍ଟ ଦେବେନି, ଆଡ଼ଜଷ୍ଟ କରିଦେବେ। ଠାକୁରଙ୍କ କାମ କରିବାକୁ ମୋତେ ବହୁତ ଭଲ ଲାଗେ। ସିଏ ମାନେ ଯେଉଁଦିନ ଓଷା ଥିବ, ମୋତେ ନିଦ ଲାଗିବନି। ଖାଲି ଭାବୁଥିବି କେତେବେଳେ ଉଠିବି, କ'ଣ ଠାକୁରଙ୍କର ସବୁ କରିବି, କ'ଣ ତାଙ୍କ ପ୍ରତି ଗୋଟେ ମୋର ଭକ୍ତି ଭାବ ଏମିତି ଗୋଟେ ରହିଯାଇଛି। ଆଉ ତାପରେ ମୁଁ ଆସିଗଲି ଏଠି ରୋଷେଇ କରିବାକୁ। ରୋଷେଇରେ ମୁଁ ଏଠି କ୍ଷୀରି ଡାଲମା ବସେଇଛି। କ୍ଷୀରି ଡାଲମା ପାଇଁ ପ୍ରସ୍ତୁତ କରୁଛି। ଏଇଟା ଭୋଗ ହେବ ଅଁଳା ଗଛଟି। ମୁଁ କ୍ଷୀରି ଡାଲମା କରିବି, ତାପରେ ଅରୁଆ ଭାତ ବି କରିବି। ମୁଁ ଏଠି ରୋଷେଇ କାମ ସବୁ ସାରିକି ଦେଇକି ତାପରେ ଯିବି ଅଁଳା ପୂଜା କରିବାକୁ। ରୋଷେଇବାସରେ ମୁଁ କ୍ଷୀରି ଡାଲମା ବସିଛି। ତାପରେ ମୁଁ ଗଲି ହେରି ତା ଭିତରେ ଅଁଳା ଗଛ ମୂଳେ ଯାଇକି ମୁରୁଜ ପକାଇ ଦେଇକି ପଳେଇ ଆସିଲି। ଏପଟେ ଭାତ ବସେଇଦେଲି। ତାପରେ ଆସିଗଲୁ ଆମେ ପୂଜା କରିବାକୁ। ଏଠି ମୋ ଯା, ମୁଁ ଆଉ ମୋ ପିଲା ଆଉ ମୋ ଯାଆର ପିଲା ଛୁଆ ସମସ୍ତେ ଆସିକି ଆମେ ଏଠି ପୂଜା କଲୁ। ସେମାନେ ଆମକୁ ପୂଜା ଭିତରେ ବି ହଇରାଣ କରୁଥାନ୍ତି। ତାଙ୍କୁ ଏମିତି ପାଟିପୁଟା କରିକି ତାପରେ ଆମେ ଦୁଇ ଜଣ ଯାକ ପୂଜା ଚଲେଇଛୁ। ମୁଁ ଏଠି ଠାକୁରଙ୍କୁ ଧୋଇକି ଗାଧେଇ ଦେଲି। ତାପରେ ହଳଦୀ, ସିନ୍ଦୁର, ଚନ୍ଦନ ଲଗେଇକି ତାଙ୍କର ଛିଟ ବାନ୍ଧିଦେଲି। ତାପରେ ଫୁଲ ଦେଇକି, ଦୀପ ଧୂପ ଲଗେଇକି ଠାକୁର ପୂଜା ଯେମିତି ଯାହା କରିବା କଥା ସମସ୍ତେ କରନ୍ତି, ସେମିତି ତ କଲି। ଆଉ ମୁଁ ବେଶୀ କିଛି ଜାଣିନି ଅଁଳା ନବମୀ ବିଷୟରେ। ଖାଲି ପୂଜା କରନ୍ତି ବୋଲିକା ଟିକେ ପୂଜା କରିଦେଉଛି, ଟିକେ ପିଉଛି। ଆଉ ଦେଖନ୍ତୁ, ଆମେ ଏଠି କେମିତି କ'ଣ ପୂଜା କରୁଛୁ। ପିଲାମାନେ ଆମକୁ ବି ହଇରାଣ କରୁଛନ୍ତି ବୋଲି ତାଙ୍କୁ ବି ରାଗ ହେଉଛୁ। ଏଠି ପୂଜା କରୁଛୁ। ଛୋଟ ଛୁଆ ତ ଯେଉଁଠି ଥିବେ, ଏଠି ଡିଷ୍ଟର୍ବ କରିବେ, ସେଥିରେ ତ କିଛି ଭାବିବାର ନାହିଁ। ଆଉ ସେମିତି ହେଇକି ଆମେ ଆମର ପୂଜା କାମ ଏଠି ସାରିଦେଲୁ। ତାପରେ ଆମର ଏଠି ଆଜି ମୋର ଭୋଗରେ ଭାତ, ଡାଲମା, ଅରୁଆ ଭାତ, ଡାଲମା, କ୍ଷୀରି କରିଛି। ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ରହୁଛି, ଜୟ ଜଗନ୍ନାଥ।